ହାଏ ଫ୍ରେଣ୍ଡସ୍, ମୁଁ ସୁଚି welcome କରୁଛି ମୋର ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ମୁଁ ଆଜି ଆମ୍ବ ସିମେଇ କ୍ଷୀରି ତିଆରି କରିବାକୁ ଯାଉଛି, ତ ଚାଲନ୍ତୁ ବନେଇବା। ଫାଷ୍ଟ ଏଠି ମୁଁ କିଛି ସୁନ୍ଦରିଆ ସୁନ୍ଦରିଆ ଆମ୍ବକୁ ପାଣିରେ ଭଲ ଭାବରେ ଧୋଇ ନେଇଛି। ତାପରେ ତାକୁ ସମସ୍ତେ ଯେମିତି ଟିକେ ଷ୍ଟାଇଲ୍ ମାରି କାଟନ୍ତି, ମୁଁ ମଧ୍ୟ ସେମାନଙ୍କଠୁ ଦେଖି ଏପଟୁ ସେପଟୁ ସବୁପଟୁ ତାକୁ ପୁରା କାଟି ନେଇଛି ଏବଂ ତା'ର ମଝିରେ ଥିବା ପୁଟାକୁ ସବୁ ମୁଁ କାଢ଼ି ନେଇଛି। ଦେଖିପାରୁଥିବେ ଆପଣମାନେ। କଟା ଯାଇଥିବା ଆମ୍ବକୁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇ ତା'ର ଗୋଟେ ସୁନ୍ଦର ପେଷ୍ଟ ବନେଇକି ଆଣିଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ସେଥିରେ ଗୋଟେ ତସଲା ବସେଇକି ସେଥିରେ 500 ଏମ୍ଏଲ୍ର ଗୋଟିଏ କ୍ଷୀର ପ୍ୟାକେଟକୁ ଢାଳି ଦେଇଛି। କ୍ଷୀର ଉଷୁମ ହେବା ପରେ ସେଥିରୁ କିଛି କ୍ଷୀର ଆଣି ସେଥିରେ 3ରୁ 4 ଚାମଚ ଅମୁଲକୁ ଫେଣ୍ଟି ଦେଇଛି ଏବଂ ସେଇ କ୍ଷୀରରେ ଆବଶ୍ୟକ ପରିମାଣର ଚିନି ଦେଇ ଦେଇଛି। ତାପରେ ଗୋଟିଏ କଢ଼େଇକୁ ଏପଟେ ବସାଇ ସେଥିରେ କିଛି ଘିଅ ଦେଇ କାଜୁ ଗୁଡ଼ିକୁ ଭାଜି ନେଇଛି। ତାପରେ କିଛି ସିମେଇକୁ ମଧ୍ୟ ସେଥିରେ ମୁଁ ଆଡ଼୍ କରିଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। କିଛି ସମୟ ପରେ ସିମେଇ ଆଉ କାଜୁ ଭାଜି ହେଇସାରିବା ପରେ ସେଇ କ୍ଷୀରରେ ସିମେଇ ଆଉ କାଜୁକୁ ଆଡ଼୍ କରିବା। ତାପରେ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। କ୍ଷୀରକୁ ମଝିରେ ମଝିରେ ଏମିତି ଟିକେ ଚଲାଉଥିବେ। ତାପରେ ଗୋଟେ ହେମଦସ୍ତା ନେଇ ସେଥିରେ କିଛି ଗୁଜୁରାତିକୁ ମୁଁ ଛେଚି ନେଇଛି ଏବଂ କ୍ଷୀରରେ ତାକୁ ଆଡ଼୍ କରିଦେଇଛି। ତାପରେ ଟିକେ ସମୟ ପରେ ଦେଖିପାରୁଥିବେ, କ୍ଷୀର କେମିତି ଫୁଟିବାକୁ ଲାଗିଲାଣି ଏବଂ ସିମେଇ ମଧ୍ୟ ଭାସିବାକୁ ଲାଗିଲାଣି। ଏପଟେ କଢ଼େଇରେ ସେଇ ଆମ୍ବର ପେଷ୍ଟକୁ ନେଇଯିବା ଏବଂ ସେଥିରେ ଆବଶ୍ୟକ ପରିମାଣର ଚିନି ଦେଇ ତାକୁ ଟିକେ ସମୟ ଘାଣ୍ଟିବା ଏବଂ ଆମ୍ବକୁ ପୁରା ଥଣ୍ଡା ହେଇସାରିବା ପରେ କ୍ଷୀରରେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଟିକେ ଗୋଳାଇ ଦେବା। ଦେଖିପାରୁଥିବେ ଆପଣ, କେତେ ସୁନ୍ଦର କଲର୍ ଆସିଛି। ତାପରେ ଏଥିରେ ମିଲ୍କ ମେଡ଼୍କୁ ଆଡ଼୍ କରିବା। ତାପରେ ଏବେ ଟେଷ୍ଟ କରିବା ଟାଇମ୍। ତ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ କରିସାରିବା ପରେ ମୋତେ ଏ ତ କ୍ଷୀରି ନୁହେଁ, ଅମୃତ ପରି ପୁରା ଲାଗୁଥିଲା। ୱାଓ!